ଗୋଟିଏ ସାଧାରଣ ଚାଷୀ ଛ ବର୍ଷ ତଳେ ଯାହାର ଋଣ ପରିମାଣ ଥିଲା ଛ ଲକ୍ଷ ଅଣଚାଳିଶ ହଜାର ଟଙ୍କା ତାହା ଆଜି ଆସିକରି ପହଞ୍ଚିଲାଣି 16 ଲକ୍ଷ 50 ହଜାର ଟଙ୍କାରେ। ମୋ କହିବା କଥା, ଯଦି ଆପଣ ଏ ବଜେଟ୍ରୁ କିଛି ଭଲ ଜିନିଷ ଖୋଜିବା ପାଇଁ ଚାହିଁବେ ଏ ବଜେଟ୍ରୁ, ତାହେଲେ ପାଳ ଗଦା ଭିତରୁ ଆପଣଙ୍କୁ ଛୁଞ୍ଚିଟିଏ ଆବିଷ୍କାର କରିବାକୁ ପଡ଼ିବ। ଏ ବଜେଟ୍ କେବଳ ନିର୍ବାଚନ ସର୍ବସ୍ୱ ବଜେଟ୍ ନୁହଁ, ଏ ବଜେଟ୍ ହେଉଛି ଜନସାଧାରଣଙ୍କ ପାଖରେ ଭ୍ରମାତ୍ମକ ପରିସଂଖ୍ୟାନ ରଖିବାର ବଜେଟ୍। ଏ ବଜେଟ୍ ହେଉଛି ଗୋଟେ ବସ୍ତାନୀ ବଡ଼ କିନ୍ତୁ ପାଠ କମ୍ ଭଳିଆ ବଜେଟ୍। ବଜେଟ୍ର ଆକାର ବହୁତ ବଡ଼ କଥା କୁହାଯାଇଛି, ଯାହାକୁ କି ଆଜି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର କହିସାରିଛନ୍ତି ଯେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଗଲା 3 ବର୍ଷ ଭିତରେ ବଜେଟ୍ ବ୍ୟୟ ଯେଉଁ ପ୍ରସ୍ତାବ ତାହା ଖର୍ଚ୍ଚ ହୋଇପାରିନାହିଁ। କୃଷି ବଜେଟ୍ର ଅବସ୍ଥା ମଧ୍ୟ ସେହିଭଳିଆ। ତେଣୁ ଯେଉଁ ସରକାର କହୁଛନ୍ତି, ଯେତିକି କଥା କହୁଛନ୍ତି, ସେ କଥା ଠିକ୍ ଭାବରେ ହେଇପାରୁନାହିଁ। ଆପଣ ଯଦି କହିବେ ଗଲା ଗୋଟାଏ 22-23 ବର୍ଷ ହେଲାଣି ସ୍ଥିର ସରକାର, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କରିଛନ୍ତି ଇଣ୍ଡେକ୍ସ କରିଛନ୍ତି ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ନୀତି ଆୟୋଗର, ସେଥିରେ 29.35% ଓଡ଼ିଆ ହେଉଛନ୍ତି ଗରିବ, ଯେତେବେଳେ କି ସର୍ବଭାରତୀୟ ସ୍ତରରେ ଏ ପରିସଂଖ୍ୟାନ ହେଉଛି 25.01। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଗୋଟାଏ ସ୍ଥିର ସରକାର ଭାରତବର୍ଷକୁ ଦେଇଛି କ'ଣ। ଚାଷୀଙ୍କ କଥା କୁହାଯାଉଛି, କୃଷି ବଜେଟ୍ ସ୍ୱତନ୍ତ୍ର କୃଷି ବଜେଟ୍ର କଥା ମଧ୍ୟ କୁହାଯାଉଛି, କିନ୍ତୁ ଆପଣ ଦେଖିବେ କୃଷି ବଜେଟ୍ର ଯେତେବେଳେ ଆକାର ହେଉଛି 24,829 କୋଟି, ସେଠି ବାସ୍ତବରେ କୃଷି ପାଇଁ ଖର୍ଚ୍ଚ ହେବାର ବନ୍ଦୋବସ୍ତ ଅଛି ମାତ୍ର 6,336 କୋଟି ଟଙ୍କା। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେଉଁ ଗୋଟିଏ ସାଧାରଣ ଚାଷୀ 6 ବର୍ଷ ତଳେ ଯାହାର ଋଣ ପରିମାଣ ଥିଲା 6 ଲକ୍ଷ 39 ହଜାର ଟଙ୍କା ତାହା ଆଜି ଆସିକରି ପହଞ୍ଚିଲାଣି 16 ଲକ୍ଷ 50 ହଜାର ଟଙ୍କାରେ। ଯେତେବେଳେ ଋଣ ଭାର ତା ଉପରେ 3 ଗୁଣ ବଢ଼ିଗଲାଣି, ସେତେବେଳେ ତାର ଆୟ ବଢ଼ୁଛି ମାତ୍ର 3%। ଆଜି ମଧ୍ୟ ଆପଣ ଦେଖିବେ 24% ଓଡ଼ିଶାର ଚାଷୀ କୌଣସି ଇନଷ୍ଟିଚ୍ୟୁସନାଲ ଫାଇନାନ୍ସିଂ ଅର୍ଗାନାଇଜେସନ ବା ବ୍ୟାଙ୍କରୁ ଋଣ ନେଉଛନ୍ତି। ଅଧିକାଂଶ ଚାଷୀ 45% ଚାଷୀ ବର୍ତ୍ତମାନ ସୁଦ୍ଧା ସାହୁକାରଙ୍କ ପାଖରୁ ଋଣ ନେଉଛନ୍ତି, ଯେଉଁଥିରେ ତାଙ୍କୁ 30-50% ସୁଧହାର ଦେବାକୁ ପଡ଼ୁଛି। ଆପଣ ଦେଖିବେ ଯେ ଆଜିକା ଦିନରେ କୋବି ଚାଷୀ ଆଣୁନାହିଁ, ଫସଲରେ ପଚିଯାଉଛି, ସଢ଼ିଯାଉଛି। ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲାରେ ବିଲାତି ରାସ୍ତାରେ ପକାଇ ଦିଆଯାଉଛି, କୋଲ୍ଡ ଷ୍ଟୋରେଜ୍ର ଶୀତଳ ଭଣ୍ଡାରର କେତେଟା ଅଛି ଫଙ୍କସନାଲ ଶୀତଳ ଭଣ୍ଡାର, ତାର ହିସାବ ସରକାରଙ୍କ ପାଖରେ ନାହିଁ। ଆଉ ଏଡ଼େ ବଡ଼ ବଜେଟ୍, ଏ ବଜେଟ୍ରେ ଶୀତଳ ଭଣ୍ଡାର ସଂକ୍ରାନ୍ତରେ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରିନାହାନ୍ତି ସରକାର। ଆଳୁ ମିଶନ କୁଆଡ଼େ ଗଲା? ଆପଣଙ୍କର ଯଦି ଦେଖିବେ ଯେଉଁ ମିଲେଟ୍ ମିଶନ ହେଇଛି ତାହା ମଧ୍ୟ ବ୍ୟର୍ଥତା।